ସାଧାରଣ କାଳର ଏକବିଂଶ ସପ୍ତାହର ଶୁକ୍ରବାର। ଆଜିର ବିଷୟ ଦାନର ତୈଳ। ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଏହି ବାକ୍ୟଟି 10 କୁମାରୀଙ୍କ ଦୃଷ୍ଟାନ୍ତରୁ ଆସିଛି। ସେମାନଙ୍କ ମଧ୍ୟରୁ 5 ଜଣ ଆମ ପ୍ରଭୁଙ୍କୁ ଭେଟିବାକୁ ପ୍ରସ୍ତୁତ ଥିଲେ ଏବଂ ଅନ୍ୟ 5 ଜଣ ନଥିଲେ। ଯେତେବେଳେ ପ୍ରଭୁ ଆସିଲେ, 5 ଜଣ ମୂର୍ଖ କୁମାରୀ ନିଜର ଦୀପ ପାଇଁ ଅଧିକ ତେଲ ଆଣିବାକୁ ଚେଷ୍ଟା କରୁଥିଲେ ଏବଂ ସେମାନେ ଫେରିବା ପରେ ଭୋଜିର ଦ୍ୱାର ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଘଟଣା ପରେ ଉପରୋକ୍ତ ଘଟଣାଟି ପ୍ରକାଶ କରେ। ଯୀଶୁ ଏହି ଦୃଷ୍ଟାନ୍ତକୁ ଆଂଶିକ ଭାବରେ ଆମକୁ ଜାଗ୍ରତ କରିବାକୁ କୁହନ୍ତି। ଆମେ ପ୍ରତିଦିନ ତାଙ୍କ ପ୍ରତି ପ୍ରସ୍ତୁତ ହେବା ଜରୁରୀ। ତାହା ହେଲେ ଆମେ କିପରି ପ୍ରସ୍ତୁତ ବୋଲି ନିଶ୍ଚିତ କରିବା? ଯେତେବେଳେ ଆମର ଦୀପ ପାଇଁ ପ୍ରଚୁର ତେଲ ଥାଏ, ଆମେ ପ୍ରସ୍ତୁତ। ତେଲ ଆମ ଜୀବନରେ ଦାନକୁ ଦର୍ଶାଇଥାଏ। ତେଣୁ ଚିନ୍ତା କରିବାର ସରଳ ପ୍ରଶ୍ନ ହେଉଛି, କ'ଣ ମୋ ଜୀବନରେ ମୋର ଦାନ ଅଛି କି? ଦାନ କେବଳ ସରଳ ମାନବର ପ୍ରେମଠାରୁ ଅଧିକ। ମାନବ ପ୍ରେମ ଦ୍ୱାରା ଆମେ ଏକ ଭାବନା, ଅନୁଭବ, ଆକର୍ଷଣ ଇତ୍ୟାଦି ଅର୍ଥାତ୍ ଆମେ ଅନ୍ୟ ଜଣଙ୍କ ପ୍ରତି କିଛି କାର୍ଯ୍ୟକଳାପ କିମ୍ବା ଜୀବନର ଅନେକ ଜିନିଷ ପ୍ରତି ଏହିପରି ଅନୁଭବ କରିପାରିବା। କ୍ରୀଡ଼ା, ଖାଦ୍ୟ କିମ୍ବା ଚଳଚ୍ଚିତ୍ର ଦେଖିବା ଇତ୍ୟାଦିକୁ ଆମେ ପ୍ରେମ କରିପାରିବା। କିନ୍ତୁ ଦାନ ପ୍ରେମଠାରୁ ବହୁତ ଅଧିକ। ପରୋପକାର ଅର୍ଥ ହେଉଛି ଆମେ ଖ୍ରୀଷ୍ଟଙ୍କ ହୃଦୟରେ ପ୍ରେମ କରୁ। ଏହାର ଅର୍ଥ ହେଉଛି ଯେ ଯୀଶୁ ଆମ ହୃଦୟରେ ତାଙ୍କର ଦୟାଳୁ ହୃଦୟ ରଖିଛନ୍ତି ଏବଂ ଆମେ ତାଙ୍କ ପ୍ରେମ ସହିତ ପ୍ରେମ କରିଥାଉ। ପରୋପକାର ହେଉଛି ଈଶ୍ୱରଙ୍କ ଠାରୁ ଏକ ଉପହାର, ଯାହା ଆମ ନିଜ ସାମର୍ଥ୍ୟଠାରୁ ବହୁ ଦୂରରେ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ଏବଂ ଯତ୍ନ ନେବାକୁ ସକ୍ଷମ କରେ। ଦାନ ଆମ ଜୀବନରେ ଈଶ୍ୱରୀୟ କାର୍ଯ୍ୟ ଏବଂ ଯଦି ଆମେ ସ୍ୱର୍ଗର ପର୍ବରେ ସ୍ୱାଗତ ହେବାକୁ ଚାହିଁବୁ, ତେବେ ଏହା ଆବଶ୍ୟକ ଅଟେ। ଆଜି ନିଜ ହୃଦୟରେ ଯୀଶୁଙ୍କ ହୃଦୟକୁ ଜୀବନ୍ତ ଦେଖିପାରିବେ କି ନାହିଁ, ତାହା ଉପରେ ଆଜି ଚିନ୍ତା କର। କ'ଣ ଈଶ୍ୱର ତୁମ ଭିତରେ କାର୍ଯ୍ୟ କରୁଥିବାର ଦେଖିପାରିବ କି? କଠିନ ହେଲେ ମଧ୍ୟ ଅନ୍ୟମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିପାରିବ କି? ତୁମ ଜୀବନର ପବିତ୍ରତା ବଢ଼ିବାରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଜିନିଷ ଗୁଡ଼ିକ କରୁଛ କି? ଈଶ୍ୱର ତୁମ ଭିତରେ ଏବଂ ତୁମ ମାଧ୍ୟମରେ ଜଗତରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତି କି? ଯଦି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ହଁ ଅଟେ, ତେବେ ଦାନ ତୁମମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଜୀବନ୍ତ ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ହୃଦୟକୁ ତୁମର ଈଶ୍ୱରୀୟ ହୃଦୟ ପାଇଁ ଏକ ଉପଯୁକ୍ତ ବାସସ୍ଥାନ କର। ତୁମର ପ୍ରେମ ସହିତ ମୋ ହୃଦୟକୁ ସ୍ପନ୍ଦନ କର ଏବଂ ମୋର ଶବ୍ଦ ଓ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ତୁମର ସମ୍ପୂର୍ଣ୍ଣ ଯତ୍ନରେ ଅଂଶୀଦାର ହେବାକୁ ଦିଅ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।